ଆଜି ଆମେ ଚଟପଟା ଝାଲମୁଢ଼ି ବା ମୁଢ଼ି ମସଲା ବନେଇବା। ଏଟା ଖାଇବା ପାଇଁ ଖଟା, ମିଠା, ରାଗ ଲାଗିଥାଏ। ତ ବର୍ଷା ପାଗ ପାଇଁ ପୁରା ପରଫେକ୍ଟ ହେଇଥାଏ। ତ ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଝାଲମୁଢ଼ିର ରେସିପି ଜାଣିବା ପାଇଁ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି, ଯୋଉଥିରେ ସବୁ ଜିନିଷକୁ ଇଜିଲି ମିକ୍ସ କରିପାରିବା। ଏବେ ମୁଁ ସେଥିରେ 3 ଚାମଚ ସିଝା ମଟର ଓ 3 ଚାମଚ ହବ ସିଝା କଳା ବୁଟ ଦେଇଦଉଛି। ଏହି ମଟର ଓ ବୁଟକୁ ମୁଁ 5-6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ତାପରେ ପ୍ରେସର କୁକରରେ ସିଝେଇ ନେଇଛି। ଏଟାକୁ ଆଡ୍ କରିବା ଦ୍ୱାରା ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଝାଲମୁଢ଼ିର ଟେଷ୍ଟ ଆସିବ, ତ ନିଶ୍ଚୟ ଆଡ୍ କରିବେ। ତାପରେ ଏଠି ମୁଁ 2 ଚାମଚ ହବ ଛୋଟ ଛୋଟ କାଟିକି ରଖିଥିଲି କାକୁଡ଼ି ଦେଇଦଉଛି। ତାପରେ 2 ଚାମଚ କଟା ଟମାଟୋ ଓ 2 ଚାମଚ କଟା ପିଆଜ ଦେଇଦଉଛି। ଦେଖିପାରୁଥିବେ ଏସବୁ ଜିନିଷକୁ ମୁଁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏମିତି ହିଁ ନେବେ, ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତାପରେ ଅଳ୍ପ କିଛି କଟା ଧନିଆ ପତ୍ର ଓ 1 ଚାମଚ ଲେମ୍ବୁ ରସ ଦଉଛି। ଟିକେ ଖଟା ଖଟା ଲାଗିଥାଏ ତ ବହୁତ ଟେଷ୍ଟ ଲାଗେ। ତାପରେ ଏଠି ମୁଁ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦଉଛି ଭଲ କଲର ପାଇଁ। ତାପରେ ଏଠି ମୁଁ 1 ଚାମଚ ମିକ୍ସ ଆଚାର ଦଉଛି। ଆଚାର ଦବା ଦ୍ୱାରା ଟିକେ ଟିକେ ରାଗ ଲାଗିବା ସହିତ ବହୁତ ବଢ଼ିଆ ଫ୍ଲେଭର ଆସିବ। ଯଦି ଆପଣ ଆଚାର ଆଡ୍ କରିନାହାନ୍ତି ତାହେଲେ ୟା ବଦଳରେ 1 ଚାମଚ ସୋରିଷ ତେଲ ଆଡ୍ କରିବେ ନିଶ୍ଚିତ। ତାପରେ ଏଠି ମୁଁ 1 କଞ୍ଚା ଲଙ୍କାକୁ କାଟିକି ଆଡ୍ କରୁଛି। ଯେତିକି ରାଗ ପସନ୍ଦ ଆପଣଙ୍କୁ ସେହି ହିସାବରେ ଆଡ୍ କରିବେ। ତାପରେ ଅଳ୍ପ ଟିକେ ଲୁଣ ଦଉଛି, କାରଣ ମୁଢ଼ିରେ ଟିକେ ଲୁଣ ଥାଏ ଆଉ ତାପରେ ପୁଣି ମିକ୍ସଚର ଆଉ ଆଚାର ଇତ୍ୟାଦିରେ ବି ଲୁଣ ଥାଏ, ତ ଦେଖିକି ଲୁଣ ଦେବେ। ତ ସବୁ ଜିନିଷକୁ ଭଲସେ ଏବେ ମିକ୍ସ କରିନେବା। ଝାଲମୁଢ଼ିରେ ସେମିତି କିଛି ପ୍ରପର କ୍ୱାଣ୍ଟିଟି ଆଡ୍ କରିବାର ନଥାଏ। ଆପଣଙ୍କୁ ଯୋଉ ଜିନିଷଟା ଯେତିକି ପସନ୍ଦ ସେହି ହିସାବରେ କମ୍ କିମ୍ବା ବେଶୀ କରିକି ଆଡ୍ କରିନେବେ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିନେଲା ପରେ ଏବେ ଏଥିରେ ମୁଁ 1 ବାଉଲ୍ ପୁରା କୁଡ଼ୁମୁଡ଼ିଆ ମୁଢ଼ି ଆଡ୍ କରୁଛି। କ୍ରିସ୍ପି ମୁଢ଼ି ନେବେ, ଜମା ବି ନରମ ମୁଢ଼ି ନେବେନି। ତାପରେ ଏଠି ମୁଁ କିଛି ମିକ୍ସଚରକୁ ଆଡ୍ କରିନେଉଛି। ଆପଣଙ୍କୁ ଯେତିକି ଦରକାର ସେତିକି ଆଡ୍ କରିନେବେ। ତାପରେ ସବୁ ଜିନିଷକୁ ଆଉଥରେ ଭଲସେ ମିକ୍ସ କରିନେବା। ତ ଆମର ସୁପର ଟେଷ୍ଟି ମୁଢ଼ି ମସଲା ଏକଦମ ରେଡି ହେଇଯାଇଛି। ଏବେ ଇମିଡିଏଟଲି ଏଟାକୁ ସର୍ଭ କରିନେବା। ଏଟାକୁ ଅଧିକ ଟାଇମ୍ ଯାଏ ଏମିତି ରଖିବେନି, ନହେଲେ ଏଟା ବହୁତ ଜଲ୍ଦି ନରମ ହେଇଯାଇଥାଏ। ତ ଯେତେବେଳେ ଖାଇବାର ଥିବ ସାଙ୍ଗେ ସାଙ୍ଗେ ବନେଇକି ଖାଇବେ। ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଝାଲମୁଢ଼ିର ଲୁକ୍ସ ଆଣିବା ପାଇଁ ମୁଁ ଏହି ଝାଲମୁଢ଼ିକୁ ପେପର କୋନରେ ବାହାର କରିନେଇଛି। ଆପଣ ମଧ୍ୟ ଏମିତିକା ପେପର କୋନ୍ ବନେଇକି ନିଜ ଘର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଥିରେ ସମସ୍ତଙ୍କୁ ପୁରା ଷ୍ଟ୍ରିଟ୍ ଷ୍ଟାଇଲ ଝାଲମୁଢ଼ି ଖାଇବାର ଫିଲ୍ ଆସିବ, ତ ସମସ୍ତେ ବହୁତ ଖୁସି ହେବେ। ଆଉ ଏହି ଝାଲମୁଢ଼ି ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ସ୍ପେସିଆଲି ଏହି ବର୍ଷା ପାଗରେ ବନେଇ ଖାଇଲେ ଡବଲ ମଜା ଆସିଥାଏ। ତ ଆପଣ ଏଟାକୁ ଏହି ବର୍ଷା ପାଗରେ ନିଶ୍ଚିତ ଭାବରେ ବନେଇକି ଏମିତି ହଉ ବା ଚାହା ସହିତ ଏନ୍ଜୟ କରନ୍ତୁ। ତେବେ ରେସିପିଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିକା ଝାଲମୁଢ଼ି ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଗକୁ ଆସୁଥିବା ଏମିତିକା ଭିଡ଼ିଓକୁ ସବୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।